ଆପଣ ତ ଗୋଟେ ଭେର୍ସାଟାଇଲ୍ ଆକ୍ଟର ମାନେ ନ କହିବା ଭଲ ଯେ କେତେବେଳେ ସିରିୟସ୍ କେତେବେଳେ ରୋମାଣ୍ଟିକ କେତେବେଳେ ମାନେ ନେଗେଟିଭ କେତେବେଳେ କେଉଁ କ୍ୟାରେକ୍ଟର ଆସୁଛନ୍ତି ଏ ଫିଲ୍ମରେ ଆପଣ କେଉଁ କ୍ୟାରେକ୍ଟର ଆସୁଛନ୍ତି ଏ ଫିଲ୍ମରେ ଫ୍ରମ୍ ସିନେମା ହଲ୍ ଟୁ ଅସ୍ ଭଳିଆ କଥା କାରଣ ଲୋକ ଗଲେ ହିଁ ଜାଣିବା ଦରକାର ଉଚିତ ନା ଲୋକ ବିଭିନ୍ନ ପ୍ରକାର କ୍ୟାରେକ୍ଟର ଆମେ କରୁଛେ କେଉଁଠି ନେଗେଟିଭ୍ କରୁଛେ କେଉଁଠି କ୍ୟାରେକ୍ଟର କରୁଛେ କେଉଁଠି ପଜିଟିଭ୍ କରୁଛେ ଏଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଗୋଟେ ଛୋଟିଆ କ୍ୟାରେକ୍ଟର ହେଲେ ବି ବହୁତ ଭଲ କ୍ୟାରେକ୍ଟରଟିଏ ସୋ ଇଜ୍ ମାନିପୁଲେସନ୍ କରୁଛି କ୍ୟାରେକ୍ଟରଟି ଚରିତ୍ରମାନଙ୍କ ସାଙ୍ଗରେ ସୋ ବହୁତ ହି ପ୍ରଥମ କଥା କହିବି ଇଏ ପ୍ରଡ଼କ୍ସନ୍ ସାଙ୍ଗରେ କାମ କରି ଇଏ ନିର୍ଦ୍ଦେଶକଙ୍କ ସାଙ୍ଗରେ କାମ କରି ଏଣ୍ଟାୟାର କ୍ରିୟୁ ମେମ୍ବର ସମସ୍ତେ କାମ କରି ବହୁତ ହି ଖୁସି ଲାଗିଲା ବାଲେଶ୍ୱର ସୁଦୂର ବାଲେଶ୍ୱର ଆମେ ଆସିଲୁ ଏନ୍ଜୟ କଲୁ ଯେଉଁ ଦୁଇ ତିନି ଦିନ ମୋର ଏଠି ସୁଟିଂ ରହିଲା ଆଜି ମୁଁ ଫେରି ଯାଉଛି ଭୁବନେଶ୍ୱର ସୋ ଡେଫିନେଟଲି ଆମେ ଏନ୍ଜୟ କଲୁ ଆଣ୍ଡ ୱିଶ୍ ଅଲ୍ ଦ ସକ୍ସେସ୍ ଇଟ୍ ଟିମ୍ ଆହୁରି ଆଗକୁ ଯାଆନ୍ତୁ ଆହୁରି ନୂଆ ନୂଆ ସିନେମା କରନ୍ତୁ ଓଡ଼ିଶାକୁ ଭଲ ଭଲ ସିନେମା ଭେଟିଛି ବହୁତ କମ୍ଫର୍ଟେବୁଲ ହେମନ୍ତ ବାବୁ ତାଙ୍କର ଲେଖା ନିଜସ୍ୱ ତ ବହୁତ ସୁନ୍ଦର ଲେଖିଛନ୍ତି ଆଉ ବହୁତ ସୁନ୍ଦର ନିର୍ଦ୍ଦେଶନା ନିଶ୍ଚିତ ଭାବରେ କହିବି ତାଙ୍କର ଉତ୍ତରାତ୍ତର ଉନ୍ନତି କାମନା କରୁଛି ଜଗନ୍ନାଥଙ୍କ ପାଖରେ ତାଙ୍କ ସେ ଆହୁରି ଆଗକୁ ଆଗକୁ ଯାଆନ୍ତୁ ନମ୍ବର ୱାନ୍ ଓଡ଼ିଶା ଡିରେକ୍ଟର ହୁଅନ୍ତୁ ଏହା ହିଁ ଆଶା ବିଶ୍ୱାସ